ଆଜି ନା ମୁଁ ମୋ ଡାର୍ଲିଙ୍ଗ ପାଇଁ ଗୋଟେ ନୂଆ ଶାଢ଼ୀ ଆଣିଛି। ଯାଉ ନା ତମେ ଡାର୍ଲିଙ୍ଗକୁ ଦେବ। ମୋର ଆଉ କିଏ ଡାର୍ଲିଙ୍ଗ ଅଛି, ମୋର ତ ଗୋଟାଏ ଡାର୍ଲିଙ୍ଗ। ତା ମାନେ ଏ ଶାଢ଼ୀଟା ମୁଁ ପିନ୍ଧିବି। ଡାର୍ଲିଙ୍ଗ ତମେ ପୁରା ବୋକା, ଦେଖୁଛି ତମ ବୟସ ଯେତେ ଯେତେ ବଢି ଯାଉଛି ସେତିକି ବୁଦ୍ଧି କମି ଯାଉଛି। ମୋର କ'ଣ ଶାଢ଼ୀ ପିନ୍ଧା ବୟସ ହେଲାଣି? ତମର ସିନା ଶାଢ଼ୀ ପିନ୍ଧିବାର ବୟସ ହେଇନି, ହେଲେ ମୋର ଶାଢ଼ୀ ପିନ୍ଧିବାର ବୟସ ଗଡ଼ି ଗଡ଼ି ଯାଉଛି ଡାର୍ଲିଙ୍ଗ। ଆରେ କ'ଣ ଭାବୁଛ? ଦେଖ ଡାର୍ଲିଙ୍ଗ, କେତେ ଖୁସିରେ ଏ ଶାଢ଼ୀଟା ମୁଁ ତମ ପାଇଁ ଆଣିଥିଲି, ଭାବିଥିଲି ଏ ଶାଢ଼ୀଟା ପାଇଲେ ତମେ ଖୁସି ହେଇଯିବ। ତମର ଯଦି ଇଚ୍ଛା ନାହିଁ ନଉଛି ଫେରେଇ ଦେବି। ଓହୋ ଡାର୍ଲିଙ୍ଗ, ତମେ ନା ସବୁ କଥାକୁ ଓଲଟା ବୁଝି ସିରିୟସ୍ ହେଇଯାଉଛ। ତମେ କ'ଣ ଭାବୁଛ ଏ ଶାଢ଼ୀ ମୋତେ ପସନ୍ଦ ହଉନି? ହଉ ଦିଅ, ମୁଁ ପିନ୍ଧିଦେଉଛି। ଆଉ ଶୁଣ, ଯଦି ମୁଁ ପିନ୍ଧିଲା ପରେ ତମେ ଟିକେ ବି ହସିଲ ନା, ତାହେଲେ ମୁଁ ତମ ସାଙ୍ଗେ ଜମା କଥା ହେବିନି। ନମସ୍କାର, ନମସ୍କାର। ୱେଲ ଆଇ ଆମ ମାଷ୍ଟର, ଆଜି କ'ଣ ଏତେ ଶୀଘ୍ର ପାଠ ପଢ଼ିବାକୁ ଚାଲି ଆସିଲ? ଶୀଘ୍ର ଲେଟା, ଟ୍ୟୁସନ ମ୍ୟାଚ୍ ଅଲରେଡି ହାଫ ଆନ୍ ଆୱର ଲେଟା ଲେଟା ଲେଟା। ଦେଖିଲେ ମୋ ଶାଢ଼ୀରେ କେମିତି ଦେଖାଯାଉଛି? ବାଃ ବହୁତ ବଢିଆ, ଚାଲା ବାଉନି। ବାସ ବାସ ବାସ, ଓକେ, ସେତିକି ସେତିକି, ଯାଅ କ'ଣ ପାଠ ପଢା ଆରମ୍ଭ କରିବା କଥା କର। ଟୁଟା ମ୍ୟାଚ୍ ଅଣିକ ସାର୍, ଏକ୍ସ ସ୍କୋୟାର ପ୍ଲସ୍ ୱାଇ ସ୍କୋୟାର, ଏ ଯଦି ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ରୁଟ୍ ଓଭର ଇଜ୍ ଇକ୍ୱାଲ୍ ଟୁ ୱାଇ ଇଜ୍ ଇକ୍ୱାଲ୍ ଟୁ ସ୍କୋୟାର। ପ୍ରେମ ହେଉଛି ଏ ଜୀବନର ସବୁଠୁ ଡିଫିକଲ୍ଟ ମ୍ୟାଥମେଟିକ୍ସ, ଆଉ ଏ ମ୍ୟାଥମେଟିକ୍ସରେ ପ୍ରଥମେ ଆଖି ସାଙ୍ଗେ ଆଖିର ମିଶାଣ, ଆଉ ତାପରେ ଦେହ ଭିତରୁ ମନର ଫିଡ଼ାଣ, ରାତିଦିନ ଭାବନା ସାଙ୍ଗେ ଭାବନାର ଗୁଣନ, ସବାଶେଷରେ ନିଦ ଭୋକ ଶୋଷ ସବୁର ହରଣ। ସାର୍ ପ୍ଲିଜ୍ ମୋତେ ଆଉ ଥରେ ମ୍ୟାଥମେଟିକ୍ସ ବୁଝାଅ ନା, ପ୍ଲିଜ୍ ସାର୍, ଆଉ ଥରେ ବୁଝାଅ ସାର୍, ସାର୍ ବୁଝାଅ, ଆଉ ଥରେ ବୁଝାଅ ପ୍ଲିଜ୍। ଗୋଟେ ଦିନରେ ସବୁ ବାଟିକି ପେଇଦବ କି? ନୋ ସାର୍, ସାର୍ ଆଇ ଆମ୍ କମିଂ ସାର୍। ଟ୍ୟୁସନ ଫିସ୍ ଇଜ୍ ଓନ୍ଲି 2000 ସାର୍, ସୋ ମଚ୍ ରୁପିଜ୍ ସାର୍। ଟ୍ୟୁସନ ଫିସ୍ ଆସନ୍ତା 3-4 ମାସ ପର୍ଯ୍ୟନ୍ତ ନୂଆ ଟ୍ୟୁସନ ଯୋଗାଡ଼ କରିବାକୁ କଷ୍ଟ ହବ, ସେ ପର୍ଯ୍ୟନ୍ତ ସେଇଥିରେ ଚଳି ଯାଅ। ଓକେ ଓକେ ସାର୍, ଥ୍ୟାଙ୍କ ୟୁ। ସତରେ ଡାଲି, ତମେ ଶାଢ଼ୀରେ ନା ପୁରା ଲକ୍ଷ୍ମୀ ଠାକୁରାଣୀ ଭଳି ଦିଶୁଛ। ହେଲେ ତମେ ତ ଆହୁରି ଯୋଗ କ୍ଲାସ ଯାଇନ, ତମେ ଚେହେରା ସୁଧୁରିବ କେମିତି? ନା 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 ନା, ଯିବି ନା, ମୋ ଡାର୍ଲି କହିଲେଣି ଯେତେବେଳେ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯୋଗ କ୍ଲାସକୁ ଯିବି। ମୁଁ ଯାଉଛି, ଯା ବାଏ। Bye.